ଦେଖନ୍ତୁ ଆମର କେତେ ଡଙ୍ଗା ଗଟା ହେଇଛି। ଏଇଟା ଆମର ଡଙ୍ଗା କାମ କରୁଥିଲେ, ଡଙ୍ଗା ଚିଲିକା କାମ ହେଉଛି, ଡଙ୍ଗା ସେଠି କାମ ହେଉଛି, ଚାଲିଛି କାମ ଚାଲିଛି। ଦେଖନ୍ତୁ ଏଇ ଗୋଟେ ମେସିନ୍ ଡଙ୍ଗା ଆସୁଛି, ମେସିନ୍ ଡଙ୍ଗା ଆମେ ମାନେ ଏଇଠି ଜଲ୍ଦି ଜାଲ ବାନ୍ଧିବାକୁ ଜାଲ ବାନ୍ଧୁଛୁ, ଯିବା ଆସିବା କରୁଛୁ। ଦେଖନ୍ତୁ ଚାଲୁନି ଯିବା ଆମେ ସେ ମାଉସୀ ପାଖରେ, ମାଉସୀ କ'ଣ କରୁଛନ୍ତି ପଚାରିବା। ଦେଖିଲେ ଖରା କିନି ହଉଛି, ଦେଖିଲେ ଯେ ଖରା କିନି ହଉଛି, ଦେଖିଲେ ଖରା କିନି ହଉଛି। ଖାଇବା ପାଇଁ ଆଣିଲି ସବୁ, ଖାଇବା ସବୁ ଆଣିଦେଇଛି କି? ତୁମର ସାଙ୍ଗମାନେ ସେଇ ଡଙ୍ଗାଟା ବି କାମ ହେବ, ସେଇଟା ହିଁ ଟେକା ହେଇଛି, ସେଇଟା ବି ଶୁକା ହେଇଛି, ଖରା ଶୁକା ହେଇଛି ଡଙ୍ଗାଟା। ଦେଖ ଜାଲ ଟେକି ଆଇଲି, ଦେଖନ୍ତୁ ସେ ଲୋକ ଜାଲ ଟେକି ଚିଲିଆରୁ, ମାନେ ସକାଳ 4ଟାରୁ ଯାଇଥିଲେ ଜାଲ ଟେକି ଏବେ ଆସିଲେ। କମ୍ ମାଛ ଆଣିଥିବେ, ମାଛ ନେଇ ବିକ୍ରି କରିବେ, ରୋଷେଇ କରିବେ, ରୋଷେଇ କରି ଖାଇ